ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ଉତ୍କର୍ଷ ଟ୍ରେନିଂ 2025-26 ପୋଷ୍ଟ ଟେଷ୍ଟ ପାଇଁ ସମସ୍ତଙ୍କୁ ଏସ୍ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେଉଁ ଉତ୍କର୍ଷ 13ଟି ସବଜେକ୍ଟ ରହୁଛି ଓଡ଼ିଆ, ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ। ତ ତା'ର ଟ୍ରେନିଂ ପୋଷ୍ଟ ରିଡ଼ିଂ ଦେବା ପାଇଁ ପଡ଼ିବ। ତ ସେଥିରେ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଏବଂ ସେ କ୍ୱେଶ୍ଚନ୍କୁ ଆମେ କିଭଳି ଭାବରେ ସଠିକ୍ ନିର୍ଭୁଲ ଭାବରେ ଆନ୍ସର୍ ଦେବା ଏବଂ ତାପରେ ଯାଇକି ଆମେ ଉତ୍କର୍ଷ ଟ୍ରେନିଂରେ ବସିବା। ତ ତା ପୂର୍ବରୁ ବେସ୍ ଲାଇନ୍ ଟେଷ୍ଟ ସରିଯାଇଛି ପିଲାମାନଙ୍କର, ତାପରେ ବର୍ତ୍ତମାନ କ୍ଲାସ୍ ଚାଲିଛି। ତେଣୁ ଆମେ ଟ୍ରେନିଂ ନେବା ପୂର୍ବରୁ ଯେଉଁ ପୋଷ୍ଟ ଟେଷ୍ଟ ରହିଛି 2025-26 ପାଇଁ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ସମସ୍ତ ଶିକ୍ଷକ, ସବଜେକ୍ଟ ଟିଚର ବିଶେଷ କରି ଆଉ ଯେଉଁ ରହିଲେ ହେଡ୍ ଟିଚର, ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ଦିସ୍ ଇଜ୍ ଏ ପୋଷ୍ଟ ଟେଷ୍ଟ ଫର୍ ସବଜେକ୍ଟ ଟିଚର ଟ୍ରେନିଂ ଅଫ୍ ଉତ୍କର୍ଷ. It is an integral part of the training session and is mandatory for all district or block level officials, head teachers and subject teacher to complete and submit the form before the first training day. ତେଣୁ ବର୍ତ୍ତମାନ କ'ଣ ରହୁଛି ବେସିକ୍ ପ୍ରୋଫାଇଲ୍ ଦେଖନ୍ତୁ। ବେସିକ୍ ପ୍ରୋଫାଇଲ୍ରେ ପାର୍ଟିସିପେଟ୍ ନେମ୍, ଆପଣ ନିଜର ନାମ ଏଠି ଭରିବେ। ତାପରେ ପାର୍ଟିସିପେଟ୍ ଡେଜିଗ୍ନେସନ୍, ଆପଣ ହେଡ୍ ଟିଚର କି ସବଜେକ୍ଟ ଟିଚର, ଯଦି ସବଜେକ୍ଟ ଟିଚର ହେଇଥିବେ ତ ଆପଣଙ୍କ ଡେଜିଗ୍ନେସନ୍ ଦେବେ। ଆପଣଙ୍କ ଡେଜିଗ୍ନେସନ୍ କ'ଣ, ଆପଣ କେଉଁଥିରେ ଯାଉଛନ୍ତି ନା ଦେଖନ୍ତୁ ହେଡ୍ ଟିଚର, ପ୍ରିନ୍ସିପାଲ ଅର୍ ଭାଇସ୍ ପ୍ରିନ୍ସିପାଲ, HM, ହେଡ୍ ଟିଚର, ଇନଚାର୍ଜ ଟିଚର, ଅଦର୍ସ, ଯଦି ଯେଉଁଥିରେ ଯାଉଥିବେ ଆପଣ ସେଇଟା ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେଖ ଦେଇଛି, ଯେକୌଣସି ଡିଷ୍ଟ୍ରିକ୍ଟ, ଆମର 30ଟା ଡିଷ୍ଟ୍ରିକ୍ଟରୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଥିବେ ସେଥିରୁ ସେ ଡିଷ୍ଟ୍ରିକ୍ଟର ନାଁ ଦେବେ। ବ୍ଲକ୍ ନେମ୍ ଦେବେ, ଆପଣ ବ୍ଲକ୍ ନେମ୍ ଯାହା ବି ଥିବ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁ ବ୍ଲକ୍ ଥିବ ତା'ର ନାମ ଆପଣ ଦେବେ। ତାପରେ ଆପଣ ସ୍କୁଲ ନେମ୍ ଦେବେ, ଏଠି ଯେକୌଣସି ଆପଣଙ୍କର ଯେଉଁ ସ୍କୁଲ ନାଁ ଥିବ ସେଇ ସ୍କୁଲର ନାଁ ଦେବେ। ତାପରେ ଆପଣ ନିଜ ସ୍କୁଲର ୟୁଡାଇସ୍ ଦେବେ, ତ ଏଠି ସ୍କୁଲ ୟୁଡାଇସ୍ ଫିଲ୍ଅପ୍ କରିବେ। ତାପରେ ସ୍କୁଲ ଡିପାର୍ଟମେଣ୍ଟ କ'ଣ ରହିଛି ନା ଏଠି ରହିଛି SSD ନା DSME। ଆପଣ ଯଦି SSD ଥିବ ତ ମାନେ ଆଶ୍ରମ ବିଦ୍ୟାଳୟ ଯେଉଁଟା, ଆଉ ଯେଉଁଟା ଆପଣଙ୍କର ଯେଉଁ ଏଜୁକେସନାଲ୍ ସ୍କୁଲ ଯଦି ରହିଛି ତାହେଲେ ଆପଣ DSME ଦେବେ। ତାପରେ ଦେଖନ୍ତୁ ସବଜେକ୍ଟ, ଯଦି ଆପଣ ଇଂଲିଶ ହେଇଥିବେ ଇଂଲିଶ ଦେବେ, ଓଡ଼ିଆ ହେଇଥିଲେ ଓଡ଼ିଆ ଦେବେ, ସାଇନ୍ସ ସାଇନ୍ସ ଦେବେ, ମ୍ୟାଥ୍ ହେଇଥିଲେ ମ୍ୟାଥ୍ ଦେବେ। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନା କ୍ୱେଶ୍ଚନ୍ ରହିଛି which of the segment has error in the following sentence, select the one with error। ଦେଖ ଦେଇଛି କ'ଣ ସେଣ୍ଟେନ୍ସ ନା none of two boys appear to be listening to the advice of the police। ଫାର୍ଷ୍ଟ ଅପସନ୍ ଦେଲା none of two boys appear to be listening to the advice of the police, no error in sentence। ଯଦି ସେଣ୍ଟେନ୍ସରେ ଏରର୍ ନାହିଁ ତାହେଲେ ଅପସନ୍ 4 ମାରିବେ, ଯଦି ସେଣ୍ଟେନ୍ସରେ ଏରର୍ ଅଛି ତାହେଲେ କେଉଁଟା ଠିକ୍ ତାକୁ ମାରିବେ। ଧରିନିଅ ଅପସନ୍ର ଏରର୍ ଅଛି, ନାଇଁ ଅପସନ୍ର ଏରର୍, ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ଅପସନ୍ A ନନ୍ ଅଫ୍ ଟୁ ବଏଜ୍, ନନ୍ ନ ହେଇକି ନାଇଦର ହେଇଥାନ୍ତା। ତେଣୁ ଆପଣ କ'ଣ ମାରିବେ ନା ନନ୍ ଅଫ୍ ଟୁ ବଏଜ୍, ଏଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ ହେଇଗଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି କମ୍ପ୍ଲିଟ୍ ଦି ସେଣ୍ଟେନ୍ସ ୱିଥ୍ କରେକ୍ଟ ଟେନ୍ସ, see to a stranger for past 15 minutes। ଜଣେ ଅପରିଚିତ ସହିତ ସେ ଗତ 15 ମିନିଟ୍ ଧରିକି କଥା ହେଉଛନ୍ତି। ତ ଆମେ କ'ଣ କରିବା ନା ସି ଟକିଂ କରିବା, ନା ସି ହେଜ୍ ବିନ୍ ଟକିଂ କରିବା, ନା ସି ହେଜ୍ ବିନ୍ ଟକ୍ କରିବା, ନା ସି ଟକ୍ସ କରିବା। ସି ହେଜ୍ ବିନ୍ ଟକିଂ ଟୁ ଏ ଷ୍ଟ୍ରେଞ୍ଜର ଫର୍ ପାଷ୍ଟ 15 ମିନିଟ୍ସ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ ନେକ୍ସଟ ଦେଖିବା ସିନୋନିମ୍ସ ଅଫ୍ ଦି ୱାର୍ଡ ଫ୍ରଡୁଲାଣ୍ଟ। ଦେଖ ସିନୋନିମ୍ସ ଅର୍ଥ ସମାନାର୍ଥକ ଶବ୍ଦ କ'ଣ, ଫ୍ରଡୁଲାଣ୍ଟର ସମାନାର୍ଥକ ଶବ୍ଦ କିଏ ହେଇପାରିବ ନା ସେ କହୁଛୁ ରିପିଲେଣ୍ଟ ହେବ, ନା ପ୍ରିଭିଲେଣ୍ଟ ହେବ, ନା ଡିସାଇଟଫୁଲ୍ ହେବ, ନା ଜେନୁଇନ୍ ହେବ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଲାଙ୍ଗୁଏଜ language acquisition occur only when the child is taught
the rules of grammar, the child has exposure to the language, the child absorbs the language without conscious attention, when the child mother taught him or her। then आम करेक्ट आंसर हो ऑप्शन सी। नेक्स्ट क्वेश्चन देखो, a teacher collect errors in children's writing and without mentioning the names of students discusses the errors with the entire classroom। what is she doing? She provides feedback to the entire class, she is correcting students mistakes, she is doing remedial teaching, she is teaching through discussion, she is teaching through discussion। नेक्स्ट देखिबा अबाउट द प्रोग्राम अंडरस्टैंडिंग। तो आम ये प्रोग्राम जो है उत्कर्ष प्रोग्राम से आम कौन बुझिले देख, व्हाट इज द प्राइमरी ऑब्जेक्टिव ऑफ द उत्कर्ष प्रोग्राम। उत्कर्ष कार्यक्रम मूल उद्देश्य कौन रही? हेल्प स्टूडेंट्स अंडरस्टैंड ग्रेड एप्रोप्रिएट टॉपिक्स बेटर बाय हैंड्स ऑन एक्टिविटी। शिक्षार्थी माने अभ्यास कार्य माध्यम श्रेणी संबंधी विषय गुड़िक भल भाव बुझीपारे सहायता करवा। हेल्प स्टूडेंट्स इन अटेनिंग फाउंडेशनल एंड प्री-requisite competencies specific to their subject, bridging learning gaps to achieve appropriate grade level proficiency। शिक्षार्थी माने तांकर विषयगत मौलिक और पूर्वावश्यक दक्षता गुड़ी हासिल करिबारे सहायता करिबा एवं शिक्षार्थी मानक मध्य थिबा विषयगत दक्षतार असमानता ह्रास करी श्रेणी उपयोगी पारंगमता हासिल करिबारे सहायता करिबा। थर्ड ऑप्शन देखो, हेल्प स्टूडेंट्स बिल्ड आईसीटी प्रोफिशिएंसी। शिक्षार्थी मान को आईसीटी दक्षता वृद्धि करिबारे सहायता करिबा। टू रिप्लेस ट्रेडिशनल टीचिंग मेथड, पारंपरिक शिक्षा प्रणाली गुड़ी को बदलाइबा। करेक्ट आंसर कौन है बार ना ऑप्शन देख बी होइछि, हेल्प स्टूडेंट्स इन अटेनिंग फाउंडेशनल एंड प्री रिक्विसाइट कॉम्पिटेंसी स्पेसिफिक टू देयर सब्जेक्ट, bridging learning gaps to achieve appropriate grade level। नेक्स्ट देखिबा What are the key challenges you face while filling baseline or endline scores? baseline endline score पूर्ण करिया समय आपण केउ प्रमुख समस्यार सम्मुखीन होती? लैक ऑफ क्लैरिटी इन इंस्ट्रक्शन, निर्देशावलीर स्पष्टतार अभाव, टेक्निकल इश्यूज विथ फॉर्म सबमिशन, फॉर्म दाखल वैषयिक समस्या, टाइम कंस्ट्रेंट्स समय सीमा, नो चैलेंज फेस्ड कौन समस्यार सम्मुखीन होना, कौन समस्यार सम्मुखीन होना जदि होइथिबे आपण लिखिपारे। तापर 3 नंबर देखो, व्हिच सब्जेक्ट आर इनक्लूडेड इन उत्कर्ष। उत्कर्ष कार्यक्रम केउं केउं विषय गुड़िक रही अछि? ओडिया इंग्लिश मैथमेटिक्स साइंस, ओडिया इंग्लिश एंड मैथमेटिक्स, ओडिया साइंस एंड सोशल साइंस, मैथमेटिक्स साइंस एंड सोशल साइंस। ऑप्शन ए हबो ना बी हबो ना सी हबो ना डी हबो? आपण माने जानि परथिबे एटा कोडा हबो? ऑप्शन धरनीय ऑप्शन ए हबो करेक्ट आंसर मारिबे। तापर देखंतु 3 नंबर गला। 4 नंबर देखंतु, हाउ मेनी लेवल्स ऑफ क्वेश्चंस आर देयर इन दी बेसलाइन एंड एंडलाइन असेसमेंट। बेसलाइन एंड एंडलाइन मूल्यांकन रे केतोटी स्तर प्रश्न रही अछि? 2टी स्तर, 3टी स्तर, 4टी स्तर, 5टी स्तर? 2 ना 3 ना 4 ना 5? केतोटी स्तर? 4टी स्तर रही। तेणु ऑप्शन सी हो करेक्ट आंसर। तापर देखंतु, हाउ कॉन्फिडेंट आर यू इन आइडेंटिफाइंग एंड एड्रेसिंग कॉम्पिटेंसी गैप्स इन स्टूडेंट्स फ्रॉम फाउंडेशन फेज। फाउंडेशन फेज रु छात्रछात्री मानक मध्य दक्षतार अभाव को चिन्हट करबा एवं समाधान करिबार आपण केते आत्मविश्वासी? वेरी कॉन्फिडेंट, सम व्हाट कॉन्फिडेंट किछिटा आत्मविश्वासी, नॉट वेरी कॉन्फिडेंट बहुत आत्मविश्वासी नुहे, आदौ आत्मविश्वासी नुहे, नो कॉन्फिडेंट एट ऑल। तो आपण निश्चित भाव में ऑप्शन ए बा बी सहित जी, ऑप्शन ए सहित जी, वेरी कॉन्फिडेंट बहुत आत्मविश्वासी होती निश्चित भाव में
ପିଲାର ଯାହା କିଛି ଦକ୍ଷତାର ଅଭାବ ରହିଛି ତାକୁ ଚିହ୍ନଟ କରିବେ ଏବଂ ସମାଧାନ କରିବାର ବାଟ ବାହାର କରିବେ। ତାପରେ ନେକ୍ସଟ ଦେଖନ୍ତୁ, ହ୍ୱାଟ୍ ଇଜ୍ ଦ ପର୍ପଜ୍ ଅଫ୍ ଦି କନସୋଲିଡେସନ୍ ଫେଜ୍। କନସୋଲିଡେସନ୍ ଫେଜ୍ର ଉଦ୍ଦେଶ୍ୟ କ'ଣ? ଟୁ ଇଣ୍ଟ୍ରୋଡ୍ୟୁସ୍ ନ୍ୟୁ ଟପିକ୍, ନୂତନ ବିଷୟ ଗୁଡ଼ିକୁ ଉପସ୍ଥାପନ କରିବାକୁ। ଟୁ ରେନଫୋର୍ସ ଦି କମ୍ପିଟେନ୍ସିଜ୍ ଫ୍ରମ୍ ଫାଉଣ୍ଡେସନାଲ୍ and supported learning phase that needs additional support। ଫାଉଣ୍ଡେସନ୍ ଏବଂ ସହଯୋଗାତ୍ମକ ଶିକ୍ଷଣ ସୋପାନର ଯେଉଁ କ୍ଷମତା ଗୁଡ଼ିକୁ ଅତିରିକ୍ତ ସହାୟତା ଆବଶ୍ୟକ ସେଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ। ଟୁ ଫୋକସ୍ ଅନ୍ ଏକ୍ଜାମ୍ ପ୍ରିପେୟାର୍ଡନେସ୍, ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ ଦେବା ପାଇଁ। ବୋଥ୍ ବି ଏଣ୍ଡ ସି, ଉଭୟ ବିକଳ୍ପ ଖ ଏବଂ ଗ। ଦେଖନ୍ତୁ ଏଇଟା କ'ଣ ହେଇପାରିବ? ଅପସନ୍ ଡି ଲେଖିବା, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ବୋଥ୍ ବି ଏଣ୍ଡ ସି ଦ କରେକ୍ଟ ଆନ୍ସର ଗଲା। ନେକ୍ସଟ, ହ୍ୱାଟ୍ ଇଜ୍ ଦ ପର୍ପଜ୍ ଅଫ୍ ଦି ଫାଉଣ୍ଡେସନ୍ ଫେଜ୍। ଫାଉଣ୍ଡେସନ୍ ପର୍ଯ୍ୟାୟର ଉଦ୍ଦେଶ୍ୟ କ'ଣ? ଟୁ ଷ୍ଟ୍ରେଙ୍ଗଦେନ୍ ଦି ପ୍ରି ରିକ୍ୱିସାଇଟ୍ କମ୍ପିଟେନ୍ସିଜ୍, ପୂର୍ବ ଆବଶ୍ୟକ ଦକ୍ଷତାକୁ ସୁଦୃଢ଼ କରିବା ପାଇଁ। ଟୁ ଇଣ୍ଟ୍ରୋଡ୍ୟୁସ୍ ଷ୍ଟୁଡେଣ୍ଟସ୍ ଟୁ ଆଡଭାନ୍ସଡ୍ ଟପିକ୍ସ ବିୟଣ୍ଡ ଦେୟାର ଗ୍ରେଡ୍ ଲେଭେଲ୍, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶ୍ରେଣୀ ସ୍ତର ଠାରୁ ଅଧିକ ଉନ୍ନତ ବିଷୟ ସହିତ ପରିଚିତ କରାଇବା। ନା ଟୁ ଏଷ୍ଟାବ୍ଲିଶ୍ ଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଇନ୍ କୋର୍ କମ୍ପିଟେନ୍ସିଜ୍ ଏଣ୍ଡ ବେସିକ୍ କନସେପ୍ଟ, ମୂଳ ଦକ୍ଷତା ଏବଂ ମୌଳିକ ଧାରଣାର ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା। ଟୁ ରେନଫୋର୍ସ ଏଣ୍ଡ ସଲିଡିଫାଏ ଷ୍ଟୁଡେଣ୍ଟସ୍ ଅଣ୍ଡରଷ୍ଟାଣ୍ଡିଂ ବିଫୋର୍ ଏକ୍ଜାମ୍, ପରୀକ୍ଷା ପୂର୍ବରୁ ଶିକ୍ଷାର୍ଥୀଙ୍କ ବୁଝାମଣାକୁ ଦୃଢ଼ କରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଟୁ ଏଷ୍ଟାବ୍ଲିଶ୍ ଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଇନ୍ କୋର୍ କମ୍ପିଟେନ୍ସିଜ୍ ଏଣ୍ଡ ବେସିକ୍ କନସେପ୍ଟ, ମୂଳ ଦକ୍ଷତା ଏବଂ ମୌଳିକ ଧାରଣାରେ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା। ତାପରେ ଦେଖନ୍ତୁ କ'ଣ କରିବେ? When is the consolidation phase conducted for? consolidation ପର୍ଯ୍ୟାୟ କେବେ ଅନୁଷ୍ଠିତ ହୁଏ? At the beginning of the program, କାର୍ଯ୍ୟକ୍ରମର ଆରମ୍ଭରେ। Just before the final exam, ବାର୍ଷିକ ପରୀକ୍ଷା ପୂର୍ବରୁ। During the summer vacation, ଗ୍ରୀଷ୍ମ ଛୁଟି ସମୟରେ। Throughout the entire academic year, ସମଗ୍ର ଶିକ୍ଷାବର୍ଷ ସାରା। ତ ଏଟା କ'ଣ ଲେଖିବ? ନା throughout the entire academic year। ନେକ୍ସଟ ଦେଖନ୍ତୁ କ'ଣ ଲେଖିବେ? କ'ଣ ରହିଛି କ୍ୱେଶ୍ଚନ୍? ନା ହ୍ୱାଟ୍ ଇଜ୍ ଦ ରୋଲ୍ ଅଫ୍ ଟିଚର୍ ହ୍ୟାଣ୍ଡବୁକ୍ସ ପ୍ରୋଭାଇଡେଡ୍ ଇନ୍ ଦି ପ୍ରୋଗ୍ରାମ। କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିବା ଶିକ୍ଷକ ମାର୍ଗଦର୍ଶିକା ପୁସ୍ତକ ଗୁଡ଼ିକର ଭୂମିକା କ'ଣ? ଟୁ ପ୍ରୋଭାଇଡ୍ ଆଡମିନିଷ୍ଟ୍ରେଟିଭ୍ ଗାଇଡଲାଇନ୍ସ ଫର୍ ସ୍କୁଲ ମ୍ୟାନେଜମେଣ୍ଟ, ସ୍କୁଲ ପରିଚାଳନା ପାଇଁ ପ୍ରଶାସନିକ ନିର୍ଦ୍ଦେଶାବଳୀ ପ୍ରଦାନ କରିବା। ଟୁ ଅଫର୍ ଡିଟେଲ୍ ଲେସନ୍ ପ୍ଲାନ୍ ଏଣ୍ଡ ଇନଷ୍ଟ୍ରକ୍ସନ୍ ଷ୍ଟ୍ରାଟେଜି, ବିସ୍ତୃତ ପାଠ୍ୟଯୋଜନା ନିର୍ଦ୍ଦେଶାତ୍ମକ ରଣନୀତି ପ୍ରଦାନ କରିବା। ଟୁ ଲିଷ୍ଟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆଣ୍ଡ ସ୍ପୋର୍ଟସ୍ ଇଭେଣ୍ଟ, ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକଳାପ ଏବଂ କ୍ରୀଡ଼ା ଇଭେଣ୍ଟ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା। ଟୁ ଗିଭ୍ କମ୍ପୋଜିଟ୍ ଟିଚିଂ ଗାଇଡଲାଇନ୍ସ ଏଣ୍ଡ ସଜେଷ୍ଟିଭ୍ ରିଡ଼ିଂ, ମିଶ୍ରିତ ଶିକ୍ଷାଦାନ ନିର୍ଦ୍ଦେଶାବଳୀ ଏବଂ ପରାମର୍ଶମୂଳକ ପାଠ୍ୟ ପ୍ରଦାନ କରିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ଲାଷ୍ଟ, ହାଉ ସୁଡ୍ ଏ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଇନ୍ ଏନ୍ ଆସେସମେଣ୍ଟ ବି ଗ୍ରେଡେଡ୍ ଟୁ ଏନସିଓର ଫେୟାରନେସ୍ ଏଣ୍ଡ କନସିଷ୍ଟେନ୍ସି। ମୂଲ୍ୟାଙ୍କନରେ ଏକ ପାଠ୍ୟାନୁଭୂତିମୂଳକ ସବଜେକ୍ଟିଭ୍ ପ୍ରଶ୍ନକୁ ନ୍ୟାୟସଙ୍ଗତ ଏବଂ ସାମଞ୍ଜସ୍ୟପୂର୍ଣ୍ଣ ଭାବେ କିପରି ମୂଲ୍ୟାଙ୍କନ କରିବା ଉଚିତ। ବେସ୍ଡ ଅନ୍ ଦି ଲେନ୍ଥ ଅଫ୍ ଦି ଷ୍ଟୁଡେଣ୍ଟସ୍ ରେସ୍ପନ୍ସ, ଶିକ୍ଷାର୍ଥୀଙ୍କ ଉତ୍ତରର ଦୀର୍ଘତା ଉପରେ ଆଧାରିତ। ବାଇ କନସିଡରିଂ ଦି ଏଫୋର୍ଟ ଦି ଷ୍ଟୁଡେଣ୍ଟସ୍ ହେଜ୍ ମେଡ୍, ଶିକ୍ଷାର୍ଥୀଙ୍କ କରିଥିବା ପ୍ରୟାସକୁ ବିଚାର କରି। ଏକର୍ଡିଂ ଟୁ ଦି ଗାଇଡଲାଇନ୍ସ ପ୍ରୋଭାଇଡେଡ୍ ଇନ୍ ଦି ଗ୍ରେଡିଂ ରୁବ୍ରିକ୍, ଗ୍ରେଡିଂ ରୁବ୍ରିକ୍ରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ। ବାଇ କମ୍ପେୟାରିଂ ଇଟ୍ ଟୁ ଅଦର ଷ୍ଟୁଡେଣ୍ଟସ୍ ରେସ୍ପନ୍ସେସ୍, ଅନ୍ୟ ଶିକ୍ଷାର୍ଥୀମାନଙ୍କ ପ୍ରତିକ୍ରିୟା ସହିତ ତୁଳନା କରି। ଅପସନ୍ ସି ଇଜ୍ କରେକ୍ଟ ଆନ୍ସର। ଏକର୍ଡିଂ ଟୁ ଦି ଗାଇଡଲାଇନ୍ସ ପ୍ରୋଭାଇଡେଡ୍ ଇନ୍ ଦି ଗ୍ରେଡିଂ ରୁବ୍ରିକ୍ସ। ତ ଏଇଠି ଆମେ ସମସ୍ତ ଦେଖିଦେଲେ। ତାପରେ ଆପଣମାନେ କ'ଣ କରିବେ? ନା ତାର ଯେଉଁ ସବମିଟ୍ ସେକ୍ସନ୍ ଅଛି, ସବମିଟ୍ ସେକ୍ସନ୍ରେ ଆପଣମାନେ ସବମିଟ୍ କରିଦେବେ। ତାହେଲେ ସବମିଟ୍ ହେଇଯିବ। ତ ସବମିଟ୍ ହେଲା ପରେ ଆପଣମାନେ କ'ଣ କରିବେ? ନା
ये पार्टिसिपेट नेम ये लिखे पार्टिसिपेट नेम लिखाई ना से सबमिट नेला ना तेणु पार्टिसिपेट नेम आप लिखे तो धरनी तो पार्टिसिपेट नेम हो आपंकर जहाँ भी किसी आप ना थी से मेनसन करेंगे तो मेनसन कले ही जाकि नब से गोटे बाकी रही है आप नेला ना तो पार्टिसिपेट नेम सबमिट कलापर यहाँ सक्सेसफुली सबमिटेड हो तो ये भाव में आप जो रही उत्कर्ष ट्रेनिंग प्रोग्राम ता पूर्व आप दे पारे आमर जो रही पोस्ट टेस्ट तो पोस्ट टेस्ट देलापर आपण मैंने इलिजिबल हो ट्रेनिंग जदि आपण मन भिडियोटी भल लगी निश्चित रूपे चैनल को सब्सक्राइब कर दिंतु आउ बहुत मात्रा रे सहयोगी शिक्षक मान सहित शेयर कर दिंतु कहीं आउ जो रही ओडिया मैथ साइंस तार पोस्ट टेस्ट वीडियो मुझे नहीं आसबि रोचे जय जगन्नाथ बंदे उत्कल जय हिंद।